ନମସ୍କାର। ମୁଁ ପପୁ ପିପିଲି। ଆଜି ଆନ୍ତର୍ଜାତୀୟ ବିଶ୍ୱସ୍ତରୀୟ ଯୋଗ ଦିବସ ଉପଲକ୍ଷେ ନୂଆଶାସନ ଗ୍ରାମ ପଞ୍ଚାୟତର ପୁରୁଣା ମହାଦେବଙ୍କ ମନ୍ଦିର ପାଖରେ ଆଜି ଯୋଗ ଦିବସ ହେଉଥିଲା। ଯାହା ହଉ, ବହୁ ସଂଖ୍ୟାରେ ପିଲା ଆଜି ଯୋଗ ଦିବସରେ ଯୋଗ ଦେଇଥିଲେ। ଖାସ୍ କରି ନବଦିଗନ୍ତ ପରିବାରର ସମସ୍ତ ପିଲା ଆଉ ସମସ୍ତ ସଦସ୍ୟ ବି ଏଠି ଥିଲେ। ଦୀପକ ସାର୍ ଥିଲେ ଆଉ ଆମର ଯୋଗ ପ୍ରଶିକ୍ଷକ ପିପିଲିରୁ ଆସିଥିଲେ ସଞ୍ଜୀବ ଭାଇ, ଆଉ ତାଙ୍କ ସାଙ୍ଗରେ ମିଲୁ ଆସିଥିଲା ସଟସରୁ, ଆଉ ଆମର ସରପଞ୍ଚ ବାବୁ ବି ଥିଲେ, ଆଉ ମୁଁ ଥିଲି, କିଛି ପିଲା ବି ଥିଲେ। ଆଉ ଯୋଗ ଦିବସ ଆଜି ହେଲା, ବହୁତ ଖୁସି ଲାଗିଲା। ଆଉ ଯୋଗ ଦ୍ୱାରା କିଛି ବି ଆମେ ଭୋଗ କଲୁ। ଆଉ ଆଉ କ'ଣ କହିବି ଆଜ୍ଞା? କରୋନା ମହାମାରୀ ତ ଖେଳି ଯାଇଛି, ଆଉ ତେଣୁକରି ମାସ୍କଟା ମୋର କ'ଣ ହେଲା, ସେ ମାସ୍କଟା ବି ପିନ୍ଧିଥିଲି, ଖାଲି କହିବା ସକାଶେ ମାସ୍କଟା କାଢ଼ି ଦେଇଛି। ଆଉ ଏଇଆ ସମସ୍ତଙ୍କୁ ଅନୁରୋଧ କରୁଛି, ମାସ୍କ ପିନ୍ଧନ୍ତୁ, 2 ହାତ ଦୂରତା ମେଣ୍ଟେନାନ୍ସ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। କହିଦେବି। ହଁ, ଆଉ ଯୋଗ ଦିବସରେ ବି ଆମେ ଡିଷ୍ଟାନ୍ସରେ ଯୋଗ କଲୁ ଆଉ ବହୁତ ଖୁସି ଲାଗିଲା। ଯୋଗ ଦ୍ୱାରା କରୋନା ଯିବ ବୋଲି ଆଶା ରଖିଛୁ। ଆଉ କ'ଣ କହିବା ଆଜ୍ଞା? ଯୋଗ ସରିଲା ପରେ ଶେଷରେ ସମସ୍ତଙ୍କ ପାଟି ମିଠା ହେବା ପାଇଁ, ପେଟ ଖୁସି ହେବା ପାଇଁ ଗୋଟେ ଗୋଟେ ବିସ୍କୁଟ୍ ଦିଆହେଲା। ଆଉ ଏତିକି ତ, ଆଉ କ'ଣ କହିବି? ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।